ଠିକାଦାରଙ୍କ ମନମାନିରେ ଚାଲିଛି ପାଇପ୍ ବିଛା କାମ। ଭାଇ, କଣ୍ଟ୍ରାକ୍ଟର ଯୋଉ କାମ କରୁଛି ଏଇ ରାସ୍ତା, କିନ୍ତୁ ଏଭଳି କାମ କୌଣସି ଢଙ୍ଗରେ କାମ ନୁହଁ ଏଟା। ଏଟା ଜାଣି ଶୁଣି ପବ୍ଲିକ ହଇରାଣ କରୁଛନ୍ତି। ବାଲିଆପାଳ ବ୍ଲକ କୁଦମାନସିଂଠାରେ ମେଗା ପାଇପ୍ ଜଳ ପ୍ରକଳ୍ପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଏବେ ଠିକାଦାରଙ୍କ ଦ୍ୱାରା ରାସ୍ତା ପାର୍ଶ୍ୱରେ ପାଇପ୍ ବିଛା କାର୍ଯ୍ୟ ଚାଲୁ ରହିଛି। ତେବେ ପାଇପ୍ ବିଛା କାର୍ଯ୍ୟ ଠିକାଦାରଙ୍କ ମନମାନିରେ ହେଉଥିବା ବେଳେ ରାସ୍ତାରେ ପାଇପ୍ 3 ଫୁଟ ତଳେ ପଡ଼ିବା ନିୟମ ଥିବାବେଳେ ଠିକାଦାର କିନ୍ତୁ 2 ଫୁଟ ତଳେ ପାଇପ୍ ପକାଉଛନ୍ତି। ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଜାମ୍ରେ ଅଟକି ଥିବାର ଦେଖିବାକୁ ମିଳିଛି। ତେବେ ସୂଚନାରୁ ପ୍ରକାଶ, ମାନ୍ଧାତାଠାରୁ ପଞ୍ଚୁବାଲି ପର୍ଯ୍ୟନ୍ତ ରାସ୍ତା କଡ଼ରେ ଡ୍ରେନ୍ ଖୋଳାଯାଇ ପାଇପ୍ ବିଛାଇବା କାର୍ଯ୍ୟ ଚାଲୁଥିବା ବେଳେ ମାଟିଗୁଡ଼ିକ ରାସ୍ତା ଉପରକୁ ପକାଉଥିବା ଫଳରେ ରାସ୍ତା ଜାମ୍ ହେବା ସହ ଗାଡ଼ି ମଟର ମଧ୍ୟ ଯାତାୟାତ କରିପାରୁନାହାନ୍ତି। ରାସ୍ତାରେ ଘଣ୍ଟା ଘଣ୍ଟା ଜାମ୍ ଦେଖିବାକୁ ମିଳୁଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଠିକାଦାରଙ୍କ ଏଭଳି କାମକୁ ସାଧାରଣରେ ନିନ୍ଦା କରାଯାଇଛି। ପାଇପ୍ କଣ୍ଟ୍ରାକ୍ଟର ଯୋଉ କାମ କରୁଛି ଏଇ ରାସ୍ତା, କିନ୍ତୁ ଏଭଳି କାମ କୌଣସି ଢଙ୍ଗରେ କାମ ନୁହଁ ଏଟା। ଏଟା ଜାଣି ଶୁଣି ପବ୍ଲିକ ହଇରାଣ କରୁଛନ୍ତି। ତେଣୁ ଏଟା ଯେତେ ଶୀଘ୍ର ପାରିବେ ଭଲ ଭାବରେ କାମ କରନ୍ତୁ, ନହେଲେ କାମ ଷ୍ଟପ୍ ରଖିଦିଅନ୍ତୁ। ଲୋକଙ୍କୁ ହଇରାଣ କରନ୍ତୁ ନାହିଁ ଏମିତି। ଏ ପ୍ରଶାସନ ଡିପାର୍ଟମେଣ୍ଟ ଇଏ କଣ କରୁଛନ୍ତି ଏମାନେ? ଏମାନେ ଜାଣି ଶୁଣି ଏମାନେ ପବ୍ଲିକ ହଇରାଣ କରୁଛନ୍ତି। ଡେଲି ଡେଲି କାମ କରୁଛ ନା ଦି ଚାରି? ନା, 4 ଦିନ, 5 ଦିନ, 10 ଦିନ ଏମିତି ୟାଙ୍କର କାମ ହଉଛି। ଯଦି କାମ କରିବାର ଥିବ ଡେଲି, ତମେ ରେଗୁଲାର କାମ କର ନା, କାମ ଶୀଘ୍ର ସରିବ, ଲୋକ ବି ଅସୁବିଧା ବି ସେତେ ଭୋଗିବନି। ତମେ ଆଜି ଗୋଟେ ଦିନ କାମ କଲ, କାଲି ନାହିଁ, ପରଦିନ ନାହିଁ, ତା ପରଦିନ ନାହିଁ, ଇଏ କଣ? ଏଭଳିଆ କାମ ହୁଏନି କୌଣସି ଜାଗାରେ। ଏ ଯେ ପାଇପ୍ ଖୋଳା କି ପାଇପ୍ ପଡି ଯାଉଛି ତଳେ, ତାପରେ ମାଟି ଚାପା ଯାଉଛି ନା ଖାଲି ସେ ଶୁଖିଲେ ପକେଇ ଦଉଛି? ସେମିତି ପକେଇ ଦିଆଯାଉଛି। ଗାଡି ତ ପୋତି ଯାଉଥିବ ପଛେ। ପୋତି ଯାଉଛି, ପୋତିଛି ଗାଡି। ସେଇଥିପାଇଁ ରାସ୍ତା ଜାମ ହଉଛି। ସେଇଥିପାଇଁ ରାସ୍ତା ଜାମ। 12ଟା ଗୋଟେ ଏମିତି ସେମିତି ଖୋଳିକି ପକେଇ ଦଉଛନ୍ତି। ଭଲ କାମ ହଉଛି ନା ଖରାପ? କାମ, ଏମିତି କାମ କୌଣସି ଜାଗାରେ ହୁଏନି। କୌଣସି ଜାଗାରେ ଏମିତି କାମ ହୁଏନି। କାମ ହବ ସଙ୍ଗେ ସଙ୍ଗେ, ଯଦି ମାଟି ଲେବୁଲ କରିକି ସଙ୍ଗେ ସଙ୍ଗେ ଇଏ କରିଦେବେ, ତାହେଲେ କାମ ସେଟା ଲୋକ ଯାଇପାରିବ। ଏ ଯୋଉ କାମ ଆଜି ଘଣ୍ଟେ ହଉଛି, କାଲି ଅଧଘଣ୍ଟେ ହଉଛି, କାଲି ପରଦିନ ଏମିତି ହଉଛି, ଏଭଳି କାମ ହୁଏନି କେବେ କୌଣସି ଜାଗାରେ। କଣ ଚାହୁଁଛନ୍ତି? କଣ ଦାବି? ଆମ ଦାବି ହଉଛି କଣ ଯେ ପବ୍ଲିକଙ୍କର ସମସ୍ତଙ୍କର ସୁବିଧା ପାଇଁ କେମିତି ହବ, ଭଲ ଭାବରେ କେମିତି ହବ, ଲୋକ ଯିବା ଆସିବା କରିପାରିବେ କେମିତି, କାମ ବି ହେଇପାରିବ କେମିତି, ସେଇଟା ଆମ ଦରକାର। ଭାଇ, ଆପଣ ପରିଚୟ ଟିକେ ଦେବେ। ପରିଚୟ ଆଜ୍ଞା, ମୁଁ ମୋ ଘର କେନ୍ଦ୍ରାପଡ଼ା। ଏଠି ଆମର ମେଗା ପ୍ରୋଜେକ୍ଟର ମୁଁ ବୁଝାବୁଝି କରୁଛି। ଏଇ ଯୋଉ ମାନ୍ଧାତାର ପଞ୍ଚବାଲି ମୁଖ୍ୟ ରାସ୍ତାରେ ଯୋଉ କାମଟା ହଉଛି, ଆପଣ ବୁଝାବୁଝି କରି କରୁଛନ୍ତି? ଆଜ୍ଞା। ଆପଣ ଏ କାମଟା କରୁଛନ୍ତି, ତେଣୁ ଲୋକଙ୍କର ଅଭିଯୋଗ, ଆଜି ଗୋଟେ ଆକ୍ସିଡେଣ୍ଟ ସେଇ ପାଇଁ ହେଲା। ଆପଣ ଯୋଉ କାମଟା କରୁଛନ୍ତି, କାମ ମାନେ ଅଳ୍ପ ଅଳ୍ପ କରୁଛନ୍ତି, ଆଉ ଯୋଉ ମାଟି ସାଇଡରୁ କାଢୁଛନ୍ତି, ସେ ମାଟି ସବୁ ରାସ୍ତା ମଝିରେ ପକଉଛନ୍ତି, ଯାହା ଦ୍ୱାରା ସବୁ ଅସୁବିଧା ହଉଛି। ମାଟି ରାସ୍ତା ମଧ୍ୟରେ ପଡୁଛି। ଯେହେତୁ ଆମେ କାମ କରୁଛୁ, ଆମର ଯୋଉଠି କାମ ଏଣ୍ଡ ହଉଛି ସେଇ ଜାଗାରେ ଆମକୁ ମାଟି ରଖା ହଉଛି ଏଇଥିପାଇଁ। ରାସ୍ତାରେ ମାଟି ପକେଇ ଦଉଛନ୍ତି, ଗାଡି ମଟର ଯାଇପାରୁନି। ମୁଖ୍ୟ ରାସ୍ତାରେ ମାଟି ପକାଉଛି। ଆମକୁ ଆଗକୁ କାମ କରିବାର ଅଛି, ଆମେ ପରମିଶନ ଆଣି କାମ କରୁଛୁ, ତ ସବୁ ଦେଖି କରିବାକୁ ପଡିବ। ଏଇ ତ ରାସ୍ତା ଆଜି ଭୋଜି ହଉଛି କୋଉଠି, ପୁଣି ଆପଣ ଏଇ ଯେଇଠି ଏମଏଲଏ ଏମପି ଛିଡା ପ୍ରୋଗ୍ରାମ ହେଇଛନ୍ତି, ରହୁଛି, ଗାଡି ଘୋଡା ବେଶୀ ଚାଲିବ। ଆପଣ ଯୋଉଠି ଛିଡା ହେଇଛନ୍ତି, ଏଇ ରାସ୍ତାରେ ବି ଆପଣ ଦିଟା ଗାଡି ସବୁବେଳେ ଠିଆ ହଉଛି। ହଁ, ଏଇଟା ଛିଡା ହଉଛି। ଏଇଟା ଆମେ ଏଇଥିପାଇଁ ଛିଡା କରୁଛୁ ଯେ ଆମ ପାଖରେ ରାସ୍ତାର ରଖିବା ପାଇଁ ଆଉ ମାନେ କିଛି ଏଠି ନାହିଁ, ରାସ୍ତା ସେଥିପାଇଁ ରଖିବା ଛିଡା ପାଇଁ ଅଛି ପରା। ଏଠି ଆପଣଙ୍କ ରାସ୍ତାଟା ରଖିବା ପାଇଁ ଏଇଠି ଅଛି ପରା, ଏଇଠି ତଳକୁ ଅଛି ପରା। ଅଛି, ଆମେ ରଖିଛୁ। ଏଇଟା କଣ କହିପାରିବା, ଗାଡିଟା ଆଉ ରଖି ବାକି ସାଇଡରେ ସେ ରଖିଛୁ ଯୋଉ ଗାଡି। ଯୋଉଠି ଏଣ୍ଡ କରୁଛନ୍ତି, ସେଇ ମାଟିଟା ଯଦି ଆପଣ ସେଇ ମାଟିଟା ଆଜ୍ଞା, ଆପଣ ଆଜି ଆସି କହିଲେ, ଆମେ ଆଗକୁ ଆଗକୁ ଟିକେ ଷ୍ଟେପ ନବୁ। ସେଇ ମାଟି ପାଇଁ ଟିକେ ଭଲ କରି ମାଟିଟା ଇଏ କରିବୁ।